କାଶୀପୁର ବ୍ଲକ୍ରେ କଲେରା କାରଣରୁ ମୃତ୍ୟୁକୁ ନେଇ ସଂସଦରେ ପ୍ରଶ୍ନ କରିଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକ ଏହାର ଉତ୍ତର ରଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଦୁଇହଜାର ପାଞ୍ଚରୁ ଦୁଇହଜାର ବାର ମଧ୍ୟରେ ରାୟଗଡ଼ାଠାରେ ଆର୍ଏମ୍ଆର୍ସି ଫିଲ୍ଡ ୟୁନିଟ୍ କାର୍ଯ୍ୟ କରୁଥିଲା ଏବଂ ପରେ ଉପକରଣ ଜିଲ୍ଲା ଜନସ୍ୱାସ୍ଥ୍ୟ ଲ୍ୟାବ୍ ଲାବୋରେଟୋରୀକୁ ହସ୍ତାନ୍ତର କରାଯାଇଥିଲା ପରୀକ୍ଷଣ ପାଇଁ ଭୁବନେଶ୍ୱରକୁ ନମୁନା ପଠାଯାଇଥିବା ହେତୁ ରୋଗୀମାନେ ପ୍ରଥମେ ଡାଇରିଆ ରୋଗରେ ଆକ୍ରାନ୍ତ ହୋଇଥିଲେ ଏବଂ ପରେ କଲେରାରେ ମୃତ୍ୟୁବରଣ କରିଛନ୍ତି ବୋଲି ତେଣୁ ତୁରନ୍ତ ରାଜ୍ୟ ସରକାର ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ଆର୍ଏମ୍ଆର୍ସିର ପୂର୍ଣ୍ଣକାଳୀନ ଟେଷ୍ଟ ୟୁନିଟ୍ ପ୍ରତିଷ୍ଠା କରିବା ପାଇଁ ସପ୍ତଗିରି ଦାବି କରିଛନ୍ତି ଏ ନେଇ ଅସନ୍ତୁଷ୍ଟ ବ୍ୟକ୍ତ କରି ସାଂସଦ ମୃତକଙ୍କ ପରିବାରକୁ ଦଶ ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ସଂସଦରେ ପୁଣି ଥରେ ଦାବି କରିବେ ବୋଲି କହିଛନ୍ତି